କଥାରେ ଅଛି ଆଜିର ଶିଶୁ କାଲିର ଭବିଷ୍ୟତ ଏବଂ ଭବିଷ୍ୟତ ତିଆରି ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ କିନ୍ତୁ ରାଜ୍ୟ ସରକାର ସେମାନଙ୍କର ଦାବି ବହୁ ବର୍ଷ ହେଲା ପୂରଣ କରୁନାହାନ୍ତି ଦେଖାଣିଆ ଭାବେ ନିଶ୍ଚିତ ଭାବେ 5D ନାମରେ ବିଭିନ୍ନ ବିଦ୍ୟାଳୟ ନିର୍ମାଣ କରୁଛନ୍ତି ସତ କିନ୍ତୁ ଶିକ୍ଷକ ନିଯୁକ୍ତିରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଛନ୍ତି ଯଦି ବା ଶିକ୍ଷକ ଯଦି ନିଯୁକ୍ତି କରୁଛନ୍ତି ସେମାନଙ୍କ ଦାବି ପୂରଣ କରୁନାହାନ୍ତି ଏବଂ ଯାହା ଯାହା ଦାବି ବହୁ ବର୍ଷ ହେଲା ଦାବି ପୂରଣ ହେଉନି ଆଜି ବର୍ତ୍ତମାନ ଆମେ କୋଟପାଡ଼ ବିଇ ଅଫିସରେ ପହଞ୍ଚିଛୁ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ବିଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଆମେ ବର୍ତ୍ତମାନ ସେହି ସ୍ଥାନରେ ଅଛୁ ଜଣେ ପ୍ରାଥମିକ ଶିକ୍ଷକ ଅଛନ୍ତି ତାଙ୍କଠାରୁ ପ୍ରତିଜ୍ଞା ନେବା ଆଜ୍ଞା କ'ଣ କହିବେ ଆପଣ ଏତେ ବର୍ଷ ହେଲା ଦାବି ଦେଉଛନ୍ତି ପୂରଣ ହେଉନି କ'ଣ କହିବେ ଆଜ୍ଞା ଦେଖନ୍ତୁ ଆମେ ପ୍ରତ୍ୟେକ ବର୍ଷ ଯେବେଠୁ ଚାକିରି କରୁଛୁ ପ୍ରତ୍ୟେକ ବର୍ଷ ଆମେ ଦାବି ଦେଇକିନା ଆସୁଛୁ ସରକାରଙ୍କୁ ଆମର ଅସୁବିଧା ସମ୍ମୁଖୀନ କରାଉଛୁ ସରକାର ଆମ ସମସ୍ୟା ଗୁଡ଼ିକ ଶୁଣୁଛନ୍ତି କିନ୍ତୁ ସେଇଟା କର୍ଣ୍ଣପାତ କରୁନାହାନ୍ତି ଏବଂ ଭୁଲି ଯାଉଛନ୍ତି ଆମକୁ ସବୁବେଳେ ସମୟ ଦେଇଦେଉଛନ୍ତି 2-3 ମାସ ପରେ ଆପଣଙ୍କର ବୁଝାଯିବ ତାପରେ ଆମର କୌଣସି କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉନାହିଁ ତ ବାଧ୍ୟ ହୋଇକି ଦେଖନ୍ତୁ ଆମେ ସମସ୍ତଙ୍କର ଚାକିରିଠୁ ଗୋଟେ ମଣିଷ ତିଆରି କାରଖାନାରେ ଆମେ ଚାକିରି କରୁଛୁ ଯେଉଁଠି ଆମେ ମଣିଷ ଗଢ଼ୁଛୁ ଯଦି ଆମ ପେଟ ପାଟଣା ଯଦି ନେଇକି ଆମକୁ କଷ୍ଟ ହେଉଥିବ ଆମ ଯଦି ଅନ୍ତରାତ୍ମା କାନ୍ଦୁଥିବ ମାସକୁ ଟଙ୍କା 12,000 ଧରିକି ଆମେ ଯେତେବେଳେ କାମ କରୁଥିବୁ ପିଲାମାନଙ୍କୁ କେଉଁ ମାନେ ଚିତ୍ତ ମନରେ ଯାଇକିନା ଆମେ ପାଠ ପଢ଼େଇ ପାରିବୁ ଏବଂ କେମିତି ଭାବରେ ପିଲାମାନଙ୍କୁ ମଣିଷ କରିପାରିବୁ ଯେଉଁଟା ସରକାର 5D ଜାଗାରେ ଏବଂ ବିଦ୍ୟାଳୟମାନଙ୍କୁ ଯେଉଁ ସୁନ୍ଦର ଚକଚକ୍ୟମ କରିଦେଉଛନ୍ତି କିନ୍ତୁ ପଢ଼ାରେ ନେଇକି ଧ୍ୟାନଟା ଦେଉନାହାନ୍ତି କାରଣ ଯଦି ଗୋଟିଏ ସ୍କୁଲରେ ଦେଖିଲା ବେଳକୁ ଯଦି 5 ଟିଚର ଦରକାର ଅଛି ସେ ଜାଗାରେ 2 ଟିଚର ସେଇଟା ବି ଚୁକ୍ତିଭିତ୍ତିକ 12,000 ଟଙ୍କାରେ ଆଜ୍ଞା ଆମେ କେତେ କାମ କରିବୁ କେତେ ଦେଖାଇ ପାରିବୁ କେତେ ତାହିଁରେ ବୋଝ ଉପରେ ନଳିତା ବିଡ଼ିଆ ଭଳିଆ ବିଭିନ୍ନ ପ୍ରକାର ଡ୍ୟୁଟି ସର୍ଭେ ଡ୍ୟୁଟି BLO ଡ୍ୟୁଟି ଦୁନିଆ ଡ୍ୟୁଟି ପ୍ରାଥମିକ ଶିକ୍ଷକ କରୁଛି କିନ୍ତୁ ସରକାର ସବୁବେଳେ ରାଜ୍ୟ ସରକାର ଆମର ହାଇସ୍କୁଲ ବାଲାମାନଙ୍କୁ ହିଁ ସବୁ ଜିନିଷ ଦେଉଛନ୍ତି ଅର୍ଥାତ୍ ସରକାର ଭାବୁଛନ୍ତି ଏକ କ୍ଲାସର ପାଠପଢ଼ାଟା 9ମ ଶ୍ରେଣୀରୁ ଷ୍ଟାର୍ଟ ହେଉଛି ଆମେ ଆ ପୂର୍ବରୁ ବହୁତ ଥର ଦାବି ଦେଇଥିଲୁ ଆମକୁ କେବଳ ସରକାରଙ୍କର ଭାଷା ଦିଆହେଇଥିଲା ବା ସରକାର ଆମକୁ କଥା ଦେଇଥିଲେ କରେଇବି ବୋଲିକିନା କିନ୍ତୁ କରେଇ ନଥିଲେ କିନ୍ତୁ ଏବେ ସଂଗ୍ରାମ ଆସିଛି ସଂଗ୍ରାମୀ ସମସ୍ତଙ୍କୁ ଡକାଯାଇଛି AUPTF ରାଜ୍ୟ ସ୍ତରରୁ ଆରମ୍ଭ କରିକିନା ବ୍ଲକ୍ ଲେଭେଲ୍ ଏବଂ କ୍ଲଷ୍ଟର ଲେଭେଲ୍ ପର୍ଯ୍ୟନ୍ତ ଏକ ହୋଇଯାଇଛନ୍ତି ଯେଉଁଟା ଆମେ ସରକାରଙ୍କୁ ଚେତାଇଦେବୁ ଆଗାମୀ 11 ଦିନ ଆମେ ଜିଲ୍ଲା ସ୍ତରରେ କଲେକ୍ଟର ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ DO ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଦାବିପତ୍ର ତାଦ୍ୱାରା ମଧ୍ୟ ଯଦି ନେଇକି ହେଲା ନାହିଁ କଲମ ଛାଡ଼ ଆନ୍ଦୋଳନ ଆମେ 16 ଅବଲମ୍ବନ କରାଇବୁ ନିଶ୍ଚିତ ଭାବେ ଯାହା ପ୍ରତିଜ୍ଞା ନେଉଥିଲେ କ'ଣ କ'ଣ ଦାବି ଅଛି ଆଉ ଦାବ ପୂରଣ ନହେଲେ କ'ଣ ହେବେ ଆଉ ଜଣେ କିଛି ଶିକ୍ଷକ ଅଛନ୍ତି ତାଙ୍କଠୁ ପ୍ରତିଜ୍ଞା ନେବେ କ'ଣ କହିବେ ଆଜ୍ଞା ଆପଣ ଦାବି ବହୁ ବର୍ଷ ହେଲା ଦେଉଛନ୍ତି କିନ୍ତୁ ପୂରଣ ହେଉନି ନିଶ୍ଚୟ ସାର୍ ବିଗତ କିଛି ମାସ ତଳେ ଆମର ଦାବି ଉପସ୍ଥାପନ କରି ଆମେ ଲୟର PMG ଭୁବନେଶ୍ୱରରେ ତୀବ୍ର ଆନ୍ଦୋଳନ କରୁଥିଲୁ ପ୍ରାୟତଃ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟିଚର ସେଠି ସମାବେଶ କରି ଆମେ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରି ଜଣାଇଥିଲୁ ତଥାପି ବି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଶୀଘ୍ର ଆପଣମାନଙ୍କର ଦାବି ପୂରଣ କରିବୁ ତଥାପି ବି ତାଙ୍କେ ଟାଳମୂଳ ନୀତି ଅବଲମ୍ବନ କଲେ କିଛି କଲେ ନାହିଁ ତ ପୁଣି ଥରେ ଆମେ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନରେ ଓହ୍ଲାଇଛୁ ଯଦି ସରକାର ଆମର ଏଇ ଦାବିକୁ ପୂରଣ ନ କରନ୍ତି ତ ବର୍ତ୍ତମାନ ଆମେ ସବୁ ବର୍ଗର ଶିକ୍ଷକ ଅଲ୍ ଓଡ଼ିଶା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସହିତ ମିଶି ଏକ ବିରାଟ ଆନ୍ଦୋଳନ କରିବାକୁ ଯାଉଛୁ ଆଗାମୀ 11 ଜିଲ୍ଲା ସ୍ତରରେ ଆଜି ତ ବ୍ଲକ୍ ସ୍ତରରେ ସରିଛି ତାପରେ ଯଦି ସରକାର ଆମର ଏଇ ଦାବିଗୁଡ଼ିକୁ ଯାହା ଆମର ଭାଇ କହିଲେ ଦାବିଗୁଡ଼ିକ ସେ ଦାବିଗୁଡ଼ିକ ସରକାର ପୂରଣ କରୁନାହାନ୍ତି ତାହେଲେ ଆଗାମୀ 16 ପୁରା ସ୍କୁଲ ତାଲା ବନ୍ଦ ହେବ କେହି ବି ସ୍କୁଲରେ ଆଉ ଯିବେ ନାହିଁ ତାପରେ ସରକାର ସେଇ ପରିସ୍ଥିତି କ'ଣ ହେବ ସରକାର ବୁଝିବେ ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଆମର ଏଇ ଶିକ୍ଷକମାନଙ୍କର ବହୁତ ଦିନର ଯେଉଁ ଦାବି ଅଛି ତାକୁ ବହୁତ ଶୀଘ୍ର ପୂରଣ କରନ୍ତୁ ତ ଆମେ ସବୁବେଳେ ତାଙ୍କ ପାଖରେ ଖୁସିରେ ଆମେ ତାଙ୍କୁ ସମର୍ଥନ ଦେଇପାରିବୁ ନିଶ୍ଚିତ ଆମେ ଆଉ ଜଣେ ଶିକ୍ଷକଙ୍କୁ ପ୍ରତିଜ୍ଞା ନେବା କ'ଣ କହିବେ ମ୍ୟାଡ଼ାମ୍ ଆପଣ ଦାବି ଯାହା ପୂରଣ ହେଉନି ପ୍ରାଥମିକ ଶିକ୍ଷକମାନଙ୍କର ହଁ ଆପଣମାନେ ତ ଶୁଣିଲେ ସମସ୍ତେ ସେ ଗୋଟେ କଥା କହିଲେ ଯେ ଯେଉଁ 3 ଦାବି ଅଛି ବହୁତ ଦିନ ଧରିକି ଅଛି ଯାହାକି ପୂରଣ ହୋଇପାରୁନାହିଁ ଆମର ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି ସେମାନେ ହେଉଛନ୍ତି ଆମର ଭବିଷ୍ୟତ ସେମାନଙ୍କର କଥା ଯଦି ସରକାର ଚିନ୍ତା ନ କରିବେ ଆଗକୁ ଏଜୁକେସନ୍ର ଅବସ୍ଥା କ'ଣ ହେବ ସମସ୍ତେ ଆମେ ଜାଣିପାରୁଥିବୁ 3 ଦାବି ଆଉ ଥରେ ମୁଁ କହିବା ପାଇଁ ଚାହିଁବି ନାହିଁ ନା କହିବି ଠିକା ପ୍ରଥାର ଉଚ୍ଛେଦ 2 ହେଉଛି ଆମର 42 ଆଉ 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 ଗୋଟେ ହେଉଛି ଏସ୍କେଡର୍ ଯେଉଁଟା ଉଚ୍ଛେଦ ହେବ ଏଇ 3 ଦାବି ତେବେ ଗୋଟେ ଖାଲି ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁ ହାଇ କ୍ୱାଲିଫାଏଡ଼୍ ପିଲାମାନେ ଆମର ଅଛନ୍ତି ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି ସେମାନଙ୍କର କଥା କିଛିଟା ଚିନ୍ତା କରନ୍ତୁ ଯାହା ଲାଗିକି ଆଗକୁ ଆମର ଭବିଷ୍ୟତ ଉଜ୍ଜଳ ହେବ କେବଳ ଏତିକି କହିବି
निश्चित भाव आम जहाँ प्रतिज्ञा नौलु प्राथमिक शिक्षक संघ पक्षर एक तीन दफा दाबी दि जाएगी आते जहाँकि राज्य सरकार देखने भाव शिक्षक पदवी दे कि चुक्तिभित्तिक कर बहु वर्ष होगा दाबी पूरण करूना देखा बाकी रहा राज्य सरकार जहाँ प्रतिश्रुति दौरान प्रधान शिक्षक मानक प्रतिश्रुति केवे पूरण होती ना प्रतारणा रही रहा। कटपाड़ू बीरोजय शर्मा अर्गस न्यूज।